ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବିନା ପିଆଜ ରସୁଣରେ ଘୁଗୁନିର ରେସିପି ନେଇକି ଆସିଛି। ଏହି ଘୁଗୁନିକୁ ମୁଁ ବହୁତ ସିମ୍ପୁଲ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି। ଆଉ ଘୁଗୁନିକୁ ମୁଁ ଏଠି ବିରିବରା ସହିତ ସର୍ଭ କରିଛି। ଏହି ବିରିବରାର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ ଡେସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ଘୁଗୁନି ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ମଟର ଡାଲି ନେଇଛି। ମଟର ଡାଲିକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି, ତାପରେ ଏହାର ଏକ୍ସଟ୍ରା ପାଣିକୁ ବାହାର କରିକି ଏହାକୁ ପ୍ରେସର୍ କୁକର୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ଟା ହ୍ୱିସିଲ୍ରେ ଏହାକୁ ସିଝେଇ ନେଇଛି। ଆଉ ସିଝେଇବା ସମୟରେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଏହାକୁ ସିଝେଇ ନେଇଛି। ଏଠି ଆପଣ ଦେଖିପାରୁଥିବେ ମଟରକୁ ମୁଁ ଏତିକି ସିଝେଇଛି, ୟାଠୁ ବେଶୀ ଏହାକୁ ସିଝେଇବେନି କି ୟାଠୁ ବେଶୀ ହାର୍ଡ଼ ବି ରଖିବେନି, ବାସ୍ ଏତିକି ସିଝେଇବେ। ଏବେ ଘୁଗୁନି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଗୋଟେ କଢ଼ାଇ ନେବେ, କଢ଼ାଇରେ 1 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବେ। ତେଲ ଭଲସେ ଗରମ ହୋଇଗଲେ ଏଥିରେ 1/2 ଟିସ୍ପୁନ୍ ଜିରା ଆଡ଼୍ କରିବେ, ଆଉ ଜିରାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ 1/2 ଟିସ୍ପୁନ୍ ଅଦା ଛେଚା ଆଡ଼୍ କରିବେ। ଯଦି ଆପଣ ରସୁଣ ଖାଉଥିବେ ତେବେ ଆପଣ ଏଠି ଅଦା ରସୁଣ ଛେଚା ଆଡ଼୍ କରିପାରିବେ, ନହେଲେ ଆପଣ ଏଠି ଅଦା ରସୁଣର ପେଷ୍ଟ ବି ୟୁଜ୍ କରିପାରିବେ। କିନ୍ତୁ ଅଦା ଛେଚା ଆଡ଼୍ କଲେ ଏହାର ଟେଷ୍ଟ ସେମ୍ ମାର୍କେଟ୍ ପରି ହୋଇଥାଏ। ତ ଏହାକୁ ଆଡ଼୍ କରିଦେବେ, ତାପରେ ଏହାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ 1/2 ଟିସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ, ତାପରେ 1/2 ଟିସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ। ଆପଣ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏହାକୁ ମାର୍କେଟ୍ ପରି ବନାଉଛି, ସେଥିପାଇଁ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତାପରେ 1 ଟିସ୍ପୁନ୍ ଧଣିଆ ଗୁଣ୍ଡ ପକାଇବେ, ଆଉ ମସଲାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଧ୍ୟାନ ରଖିବେ ଯେମିତି ବେଶୀ ତେଲ ଗରମ ନ ରହୁ, ନହେଲେ ମସଲା ପଡ଼ିଯିବ। ତାପରେ ଏଥିରେ ଟମାଟୋ ଆଡ଼୍ କରିବା, ତ ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରେଟ୍ କରି ନେଇଛି। ଆପଣ ଏଠି ଟମାଟୋର ପେଷ୍ଟ ବି ୟୁଜ୍ କରିପାରିବେ। ଟମାଟୋ ପେଷ୍ଟକୁ ବାସ୍ 1 ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ସିଝେଇକି ରଖିଥିବା ମଟରକୁ ଆଡ଼୍ କରିବେ। ଏବେ ଏଥିରେ ଆଳୁ ଆଡ଼୍ କରିବା, ତ ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି, ଯାହାକୁ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବେ। ଆଳୁ ଆଡ଼୍ କରିବା ଏଥିରେ ଅପ୍ସନାଲ୍ ଅଛି। ତାପରେ ଏଥିରେ 1 ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଏମିତି ଚକଟି ନେଇଛି, ତାକୁ ଆଡ଼୍ କରିବା। ସିଝା ଆଳୁ ଚକଟା ଆଡ଼୍ କରିବା ଦ୍ୱାରା ଘୁଗୁନି ପୁରା ମାର୍କେଟ୍ ପରି ଠିକ୍ ହୋଇଥାଏ, ସେଇଥିପାଇଁ ମୁଁ ଏଠି ଏହାକୁ ଆଡ଼୍ କରିଛି। ଆପଣ ଏଠି ଆଳୁ ବଦଳରେ ବେସନ ବି ଆଡ଼୍ କରିପାରିବେ। 1 ଚାମଚ ବେସନ ନେଇକି ମସଲା ସହିତ ଏହାକୁ କଷି ନେବେ, ଯାହାଦ୍ୱାରା ଗ୍ରେଭି ବହୁତ ଠିକ୍ ହୋଇଯିବ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଆଡ଼୍ କରିବେ। ଆଳୁ ଆଡ଼୍ କଲା ପରେ ଏହାକୁ ଭଲସେ ମିକ୍ସ କରିନେବେ, ତାପରେ 1ରୁ 2 ମିନିଟ୍ ପାଇଁ ଏହାକୁ ମସଲା ସହିତ ଭଲସେ କଷି ନେବେ, ଯାହାଦ୍ୱାରା ମଟର ଆଉ ଆଳୁ ମସଲା ସହିତ ଭଲସେ କଷି ହୋଇଯିବ। ତ ଏଠି ଭଲସେ କଷି ହୋଇଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେହି ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ଆଉ ଏହାକୁ ମିକ୍ସ କରିନେବେ। ଏବେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ 7 ମିନିଟ୍ ଏଠି ହୋଇଯାଇଛି, ଏବେ ଏହାର କଭର୍ ଖୋଲିବା। ତାପରେ ଏଥିରେ 1/2 ଟିସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇବେ। ତାପରେ ଏଥିରେ 1 ଟିସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଘୁଗୁନିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଇଥିପାଇଁ ଏହାକୁ ଆଡ଼୍ କରିବାକୁ ଭୁଲିବେ ନାହିଁ। ତ ଏହାକୁ ମିକ୍ସ କରିଦେଇଛି। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ଏହାକୁ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ଟେଷ୍ଟି ଘୁଗୁନି ରେଡ଼ି ହୋଇଗଲା। ଆପଣ ଏଠି ଦେଖିପାରୁଥିବେ ଏହାର ଗ୍ରେଭି କେତେ ଠିକ୍ ହୋଇଛି, ପୁରା ମାର୍କେଟ୍ ପରି ହୋଇଛି ନା। ତ ଆପଣ ତ ଦେଖିଲେ ମାର୍କେଟ୍ ପରି ଘୁଗୁନି ବନେଇବା କେତେ ଇଜି ଅଛି। ତ ଆପଣ ବି ଏଇ ପ୍ରସେସରେ ମାର୍କେଟ୍ ପରି ଟେଷ୍ଟି ଘୁଗୁନି ବନାନ୍ତୁ। ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।